ଖାଉଟି ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏକ ଦିନିକିଆ ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳାକୁ ଭଞ୍ଜନଗର ବରିଷ୍ଠ ଆଇନଜୀବୀ ତଥା ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀ ସୋମନାଥ ନାୟକ ଉଦ୍ଘାଟନ କରିଥିଲେ। ଗୁଣାତ୍ମକ ସେବା ଦେବାରେ ଟେଲିକମ୍ କମ୍ପାନୀମାନେ ଅସମର୍ଥ, କାରଣ ଗ୍ରାହକ ଅଧିକ ଦୌଡ଼ରେ ଥିବା ଯୋଗୁଁ ପ୍ରତିଦିନ ଗ୍ରାହକମାନେ ଦିବା ରାତିରେ ଶୋଷଣରେ ଶିକାର ହେଉଛନ୍ତି। ଟ୍ରାଇ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଟେଲିକମ୍ କମ୍ପାନୀ, କେବୁଲ୍ ଅପରେଟର ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଅଣଦେଖା କରୁଛନ୍ତି। ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅଭିଯୋଗ ପ୍ରଣାଳୀକୁ ସରଳ କରିବା, ଅଧିକ ଟୋଲ୍ ଫ୍ରି ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଓଡ଼ିଆ ଭାଷାରେ ସୁଗମ୍ୟ କରିବା ଅଧିକାରକୁ ଅଧିକ ଗ୍ରାହକ ସଚେତନତା କର୍ମଶାଳା କମ୍ପାନୀ କରିବା ଉପରେ ଆୟୋଜନକାରୀ ଅନୁଷ୍ଠାନ ବାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଅଧିକ ଟେଲିକମ୍ ଗ୍ରାହକ ସଚେତନତା ସଭା କରିବା ଉପରେ ସମ୍ମାନିତ ଅତିଥି ସମ୍ମାନିତ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ ମତ ପ୍ରକାଶ କରିଥିଲେ। ଭାରତୀୟ ଦୂରସଞ୍ଚାର ଲିମିଟେଡ୍ରୁ ଏନ୍ଭି ସତୀଶ, ଡକ୍ଟର ସେନାପତି, ଏୟାରଟେଲ୍ କମ୍ପାନୀର ଜାନି ରାଜେଶ କୁମାର, ଜିଓ ଟେଲିକମ୍ପାନୀର ସିଏଚ୍ ମହେଶ, ଭୋଡାଫୋନ୍ର ଟେଲିକମ୍ପାନୀର ରାଜ ତ୍ରିପାଠୀ, ପ୍ରାଇଭେଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସୁଶାନ୍ତ ପାତ୍ର, ତ୍ରିମୂର୍ତ୍ତି କେବୁଲ୍ ଅପରେଟର ଶ୍ରୀ ପ୍ରସନ୍ନ ପଣ୍ଡା, ଘୁମୁସୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ମହିଳା ଶ୍ରମିକ ଅନୁଷ୍ଠାନ, ମହିଳା ସଂଘ, ଅଙ୍ଗନବାଡ଼ି ଆତ୍ମା ସହାୟକ, ଘୁମୁସର ବେସରକାରୀ ସ୍ୱେଚ୍ଛାସେବୀ ମହାସଂଘ, ଆଇନଜୀବୀ ଯୁବକ ସଂଘ, ଅବସର ସୈନିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ GNF, ଛାତ୍ରଛାତ୍ରୀ ଓ ସାମ୍ବାଦିକ ଶତାଧିକରୁ ଅଧିକ ଗ୍ରାହକ ସଭାରେ ଉପସ୍ଥିତ ଥିଲେ। ଶେଷରେ ଯୁବ ସ୍ୱେଚ୍ଛାସେବୀ ବବି ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ବାର୍ଡ ଅର୍ଗାନାଇଜେସନ କନଜ୍ୟୁମର ଆଡଭୋକେସି ଗ୍ରୁପ CAG ଅଫ୍ ଟ୍ରାଏ। କ'ଣ କହିବା ଆଜି ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଗୋଟେ ବୈଠକ ଦେଖନ୍ତୁ, ଆମ ଭାରତ ବର୍ଷରେ ବିଗତ 2 ଦଶନ୍ଧି ହେଲା ଟ୍ରାଏର ବହୁତ ଭଲ କାର୍ଯ୍ୟକ୍ରମ ଥାଏ। ମାତ୍ର ଯେହେତୁ ଆଜିକାଲି ମୋବାଇଲ ବା DTH ହଉ ବା DISH TV ହଉ ବା କେବେଲ୍ ଅପରେଟର ହଉ, ସବୁ କଥାରେ ଉପଭୋକ୍ତା ଆମର ରାଜ୍ୟ ଦେଶରେ ସବୁ ଗ୍ରାମାଞ୍ଚଳରେ ସବୁଠୁ ଉପସ୍ଥିତ। ମାତ୍ର ସେମାନେ ସେମାନଙ୍କର ଅଧିକାର ବିଷୟରେ ସଚେତନ ନୁହନ୍ତି। ଆଉ ଯଦି ସଚେତନ ବି ହୁଏ, ସେମାନେ ଯେଉଁ ଟେଲିକମ୍ କମ୍ପାନୀ ଆଉ କେବଲ୍ ଅପରେଟର DTH ବାଲା, ଏମାନେ ଯେଉଁ ପ୍ରକାର ହେଲ୍ପଲାଇନ୍ ନମ୍ବର ରଖିଛନ୍ତି, କଷ୍ଟମର କେୟାର ନମ୍ବର ରଖିଛନ୍ତି, ତା ବିଶେଷ କରି ଭାଷା ଭିତ୍ତିକ ନୁହେଁ। ଆପଣ ଦେଖନ୍ତୁ, ଏ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ସେ ନମ୍ବର କରନ୍ତୁ, ଗୋଟେ କନଜ୍ୟୁମର, ଇନୋସେଣ୍ଟ କନଜ୍ୟୁମର ଗାଁର ଗହଳିର, ସେ କ'ଣ ଜାଣିବ ଯେ ସେ ମାନେ କେଉଁଠି କରିବ? ସେଥିପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କୁ ମୁଁ ପଚାରିଥିଲି, ଆଜ୍ଞା ଆପଣ ଟେଲିକମ୍ କନଜ୍ୟୁମର କେତେ ଆୱାରନେସ୍? ସେ କହିଲେ ମୁଁ କିଛି ନାହିଁ, ମାନେ ତାର ତ ଆପଣ 99 ଆୱାର ନୁହେଁ। ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେଉଁ ଟ୍ରାଏରେ କାମ କରୁଛୁ ସେଥିପାଇଁ ଆମକୁ ସିଲେକ୍ସନ୍ କରାହେଇଛି ଓଡ଼ିଶାରୁ। ଆମେ 2-3 ସଂସ୍ଥା ଅଛୁ ଓଡ଼ିଶାରେ, ଯେହେତୁ କୌଣସି ଖାଉଟି ଡାଇରେକ୍ଟ ଟ୍ରାଏ ପାଖରେ ଅଭିଯୋଗ କରିପାରିବେନି ବିଦାଉଟ୍ CAG ଏପ୍ରୁଭ୍ରେ। ସେଥିପାଇଁ ଆମକୁ ଟ୍ରାଏ ଅଧିକାର ଦେଇଛି, ଆମେ ହେଲୁ କନଜ୍ୟୁମର ଆଡଭୋକେସି ଗ୍ରୁପ ବା ଖାଉଟିମାନଙ୍କର ଓକିଲାତି ସଂଘ। ସେଥିପାଇଁ ଆମେ ବିଭିନ୍ନ ଗୋଷ୍ଠୀର ଖାଉଟିମାନଙ୍କୁ ଏଠି ଡାକିଛୁ, ଯେଉଁମାନେ ଟେଲିକମ୍, DISH TV, DTH, କେବଲ୍ ଅପରେଟର, ସବୁ ଉପଭୋକ୍ତାମାନଙ୍କୁ ଆମେ ଏଠି ଡାକିଛୁ, ବିଭିନ୍ନ ଷ୍ଟାକ୍ ହୋଲ୍ଡର୍ସକୁ ଡାକିଛୁ, ଆଉ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର BSNL, ଏୟାରଟେଲ୍, ଜିଓ, ଭୋଡାଫୋନ୍ ସବୁ କମ୍ପାନୀର, ଆଉ ଆମର DISH TV, DTH, କେବଲ୍ ଅପରେଟର ସମସ୍ତଙ୍କୁ ଡାକିଛୁ। ସମସ୍ତଙ୍କର ସହଯୋଗ ମୁଁ ଚାହୁଁଛି, କାରଣ ଟ୍ରାଏର ନିୟମ ଅଛି ଯେକୌଣସି ଟେଲିକମ୍ କନଜ୍ୟୁମର ଆୱାରନେସ୍ରେ 100% ପାର୍ଟିସିପେସନ୍ ସର୍ଭିସ୍ ପ୍ରୋଭାଇଡ଼ର ହେବା ଦରକାର, ଅଦରୱାଇଜ୍ ଟ୍ରାଏ ହିଁ ସେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆମର ରେକମେଣ୍ଡେସନ ଅନୁସାରେ। ମୁଁ ସେଥିପାଇଁ ସମସ୍ତ ଟେଲିକମ୍ କନଜ୍ୟୁମରକୁ ଅନୁରୋଧ କରୁଛି, ଗ୍ରାମାଞ୍ଚଳରେ ତାଙ୍କର ଖାଉଟିମାନଙ୍କର ଅଧିକାର ବିଷୟରେ ସଚେତନ କରନ୍ତୁ। ଖାଲି ସେମାନେ ଖାଲି ଅଫିସରେ ବସିକିରି ACରେ ବସିଲେ ହେବନି, କାରଣ ସେମାନେ ଗ୍ରାମାଞ୍ଚଳ ଯିବାକୁ ପଡ଼ିବ, ଖାଉଟିମାନଙ୍କର ଅଧିକାର ବିଷୟରେ ସଚେତନ କରିବାକୁ ପଡ଼ିବ, ସେଇଟା ନିହାତି ଦରକାର, ଯେଉଁଟା ଆଜିର କାର୍ଯ୍ୟକ୍ରମ ରଖାଯାଇଛି। ବାର୍ଡ ଅର୍ଗାନାଇଜେସନ କନଜ୍ୟୁମର ଆଡଭୋକେସି ଗ୍ରୁପ CAG ଅଫ୍ ଟ୍ରାଏ। କ'ଣ କହିବା ଆଜି ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଛି? ଦେଖନ୍ତୁ, ଆମ ଭାରତ ବର୍ଷରେ ବିଗତ 2 ଦଶନ୍ଧି ହେଲା ଟ୍ରାଏର ବହୁତ ଭଲ କାର୍ଯ୍ୟକ୍ରମ ଥାଏ। ମାତ୍ର ଯେହେତୁ ଆଜିକାଲି ମୋବାଇଲ
बा डीटीएच हो बा डिस्ट्रिक्ट हो बा केबल ऑपरेटर हो सब कथा उपभोक्ता आमर राज्य देश में सब ग्रामांचल सब उपस्थित मात्र से अधिकार विषय सचेतन नुहत आदि सचेतन भी हुए से टेलीकॉम कंपनी और केबल ऑपरेटर डीटीएच वाला एम जो प्रकार हेल्पलाइन नंबर रखिंट कस्टमर नंबर रखिंट ता विशेषकर भाषा भित्तिक नुहे आपने देखु ए नंबर करूँ से नंबर करूँ से नंबर करूँ गोटे कंज्यूमर इनोसेंट कंज्यूमर गाँव रही से कौन जानवे से मैंने कौट कर जिलापा आरंभ कर मुख्य शासन सचिव को पचारी आज्ञा आप टेलीकॉम कंज्यूमर के आवेरने से कहे मुझे ना मैंने तार तो आप 99 आवार नुहे आ गए कथा है गोटे आम जो ट्राए काम करमको सिलेक्शन कराई ओडिशा आम दुई तीन दिन संस्था अच्छा जेहेतु कौन सी खाउटी डायरेक्ट ट्राए पाखे अभियोग विदाउट सी एजी एप्रुव्रे से आम ट्राए अधिकार देम कंज्यूमर आडभकेस ग्रुप माँ खाउटी मान वकिलाती संघ से आम विभिन्न गोष्ठी खाउटी मान डाक जो मैंने टेलीकॉम डिश टीवी डीटीएच केबल ऑपरेटर सब उपभोक्ता मैं डाकु विभिन्न स्टॉक होल्डर्स डाकि विभिन्न सर्विस प्रोवाइडर बीएसएनएल एयरटेल जियो वोडाफोन सब कंपानी आम डिश टीवी डीटीएच केबल ऑपरेटर समस्त डाकि समस्त चाहती कारण ट्रायर नियम अच्छी जेकोसी जे टेलीकॉम कंज्यूमर अवेयरनेस रे 100% पार्टिसिपेशन सर्विस प्रोवाइडर हवा दरकार अदरवाइज ट्राई से कठोर कार्यानुष्ठान ग्रहण करियो आमर रिकमेंडेशन अनुसार मुझे समस्त टेलीकॉम कंज्यूमर को अनुरोध कर ग्रामांचल खाउटी मान अधिकार विषय में सचेतन करूँ खाली से खाली अफिस बसिक एसी में बस हेनी कारण से ग्रामांचल जी पड़ो खाउटी मान अधिकार विषय में सचेतन करा पड़ो हरिकृष्ण साहू श्रमिक नेता भंजनगर आज जो कार्यक्रम कौन आज हूँ विश्व खाउटी दिवस विश्व खाउटी दिवस उपलक्षे जनसाधारण को सचेतनता करने बार तरफ एक कार्यक्रम निर्मस अफिस विभिन्न अनुष्ठान विभिन्न संगठन व्यक्तिशेष को निमंत्रण कर समस्ते जमी सब विषय सचेतनता हे टेलीकॉम पोस्टल बैंक बस ट्रेन समस्त 18 जिनिष रखा जाए 18 जिनिष लोक मान आज सचेतनता करने बार तरफ आज ये जो योजना है भल जिन जनसाधारण जमीर न्याय दाबी उपस्थापन एवं समस्त जिनिष निजे सचेतनता हेले से दाबी करें जिनिषाप जनसाधारण को आज सचेतनता करने बार जो पदक्षेप नहीं प्रशंसन कार्यक्रम तेणु मु बार अनुष्ठान को मो तरफ अभिनंदन जनावे भंजनगर कैमरा पर्सन रंजित जेना सहित पुरुषोत्तम महापात्र रिपोर्ट सकाळ खबर।